ନମସ୍କାର ମୁଁ ସାରା ଭକ୍ତି ସାଗରରେ ସମସ୍ତ ଗୁରୁଜନଙ୍କୁ ସ୍ୱାଗତ କରୁଛି। ମା ଶାରଳାଙ୍କ ଦୟାରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆମେ ସିନା ଆମ ନିଜ ଲୋକଙ୍କୁ ସମ୍ପତ୍ତିକି ଭଲ ପାଉ, କିନ୍ତୁ ମାର ନିଜ ଲୋକ ଆମେ ସମସ୍ତେ। ଏ ଆଖିକୁ ଯାହା କିଛି ଦେଖାଯାଉଛି ସେ ମାଙ୍କର ସମ୍ପତ୍ତି, ସବୁ କିଛି ମାଙ୍କର ଦାନ। ଆମେ ସବୁ ସେଇ ମାଙ୍କର। ଆମର କ'ଣ ଅଛି? ମା ସବୁ ଆମକୁ ଦେଇଛନ୍ତି। ନିତ୍ୟ ଆମ ପାଖରେ ଗାଡ଼ି, ଟଙ୍କା, ସୁନା, ଧନ ସମ୍ପତ୍ତି ଅଛି। ଆକୁ ସେଇ ସବୁ ମା ଦେଇଛନ୍ତି। ଗର୍ବ କର ନାହିଁ, ଅହଙ୍କାରୀ ହୁଅ ନାହିଁ। ମା ରାଗିବେ, ସବୁ ଛଡ଼େଇ ନେବେ, ଆମକୁ ଦଣ୍ଡ ଦେବେ। ଆମେ ମଣିଷ ସିନା ଧନ ବଳ ବାହୁବଳ ଦେଖି ଡରେଇ ଦେବା, କିନ୍ତୁ ମା ଶରଣକୁ କ'ଣ ଡରେଇ ପାରିବା? ଏତେ ପୁରୁ ରାକ୍ଷସ ତାର ମୁହିଁ ଶ୍ୱଶୁର। ମା ତାକୁ ଗଧ କରିଦେଲେ। ଯାହାକୁ ସବୁ ଦେବତା ଧରୁଥିଲେ ସେ ସବୁ ଦେବତା ମାନେ ମାଙ୍କ ଶରଣ ନେଲେ। ମାଙ୍କର ଦଶଟା ହାତ, ଗୋଟେ ଅଛି, ବଡ଼ ଜୀବଟାଏ, 10 ହାତରେ 10ଟା ବସ୍ତ୍ର ଧରିଛନ୍ତି, କେବଳ ପାପୀଙ୍କୁ ଦଣ୍ଡ ଦେବା ପାଇଁ। ସିଂହ ଉପରେ ବସିଛନ୍ତି। ସିଏ ଏତେ ବଡ଼ ଜନ୍ତୁ ମାଙ୍କର ସେବା କରୁଛି। ତାଙ୍କ ବାହନ ହୋଇ ମାଙ୍କ ପିଠିରେ ବସେଇଛି, କିନ୍ତୁ ଆମେ ବୁଝିପାରୁନାହିଁ ସେ ମାଙ୍କର କେତେ ଶକ୍ତି ଆମ ପିଠିରେ ନହେଲା ନାହିଁ। ମାଙ୍କ ତ ହୃଦୟରେ ବସେଇ ପାରିବା। ଆମେ ଜମା ଭୁଲ କରିବା ନାହିଁ, ଜମା ଭୁଲ ପଥରରେ ଯିବା ନାହିଁ। ମା ସବୁ ଦେଖୁଛନ୍ତି, କିଛି କହୁନାହାନ୍ତି, କାରଣ ସିଏ ଆମକୁ ଭଲ ପାଆନ୍ତି। ଆସନ୍ତୁ ମା, ଆମେ ତାଙ୍କୁ ଭଲ ପାଇବା, ତାଙ୍କ ନାଁରେ ଖୁସି ହେବା, ନାଚିବା, ଖେଳିବା, କୁଦିବା, ତାଙ୍କ ପରନ୍ତ କାହିନୀ ଓଡ଼ି କରିବା। ମା ଆଜି ନହେଲେ କାଲି ପୂରଣ କରିବେ। ଜୟ ମା ଶାରଳାଙ୍କ ଜୟ ହେଉ। ଓ ମା ସବୁଠାରୁ ସୁନ୍ଦର, ସେଇ ଦୟାମୟୀ, ତାଙ୍କ କୃପା ବଳରେ ଜଗତ ଚାଲିଛି। ଆସନ୍ତୁ ସେ ମାଙ୍କ ନାମ ନେବା। ଜୟ ମା ଶାରଳା। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ଅନୁରୋଧ ରହିଲା ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ଜୟ ମା ଶାରଳା। ସମସ୍ତଙ୍କର ମଙ୍ଗଳ